ହାଏ ହ୍ୟାଲୋ, ଜୟ ଜଗନ୍ନାଥ। ଆପଣମାନଙ୍କୁ ସ୍ୱାଗତ କରୁଛି ଆଜିର ମୋର ଫାଷ୍ଟ ମିନି ବ୍ଲଗ୍କୁ। ଆଜିର କାର୍ତ୍ତିକ ପୂର୍ଣ୍ଣିମା ଅବସରରେ ଆପଣମାନଙ୍କୁ ଢେର ସାରା ଶୁଭେଚ୍ଛା ଓ ଶୁଭକାମନା। ଆମେ ଟିକେ ଭୋରୁ ଉଠିକି ଗାଧୋଇ ପାଧେଇକି ଏଠି ଟିକେ ଘର ପାଖ ପୋଖରୀକୁ ଯାଇଥିଲୁ ଟିକେ ଡଙ୍ଗା ଛାଡ଼ିବାକୁ। ଏଠି ମୁଁ ଡଙ୍ଗା ମୋ ଡଙ୍ଗାଟିକୁ ମୁଁ ଟିକେ ଛାଡ଼ିଦେଲି ଆଉ ଟିକେ ଗୀତ ଟିକେ ଗାଇଦେଲି। ଆକା ମା ପୋଇ ପାନ ଗୁଆ ଥୋଇ, ପାନ ଗୁଆ ତୋର ମାସକ ଧର୍ମ ମୋର। ଆଉ ଦେଖନ୍ତୁ, ଏଠି ମୁଁ ମୋ ଡଙ୍ଗାଟିକୁ ଛାଡ଼ି ଦେଇକି ତାପରେ ଟିକେ ଫଟୋ ଫଟୋ ଉଠେଇଦେଲୁ। ଆଉ ଫଟୋ ଟିକେ ଉଠେଇ ଦେଇକି ତାପରେ ଏପଟେ ତ ଗହଳି ପ୍ରବଳ ଥିଲେ, ଦେଖନ୍ତୁ କେତେ ଗହଳି। ଆଉ ତାପରେ ପାଖରେ କାର୍ତ୍ତିକେଶ୍ୱର ପୂଜା ହେଉଥିଲା, କାର୍ତ୍ତିକେଶ୍ୱର ଠାକୁରଙ୍କୁ ଟିକେ ଦର୍ଶନ କଲୁ। ଠାକୁରଙ୍କୁ ଦର୍ଶନ କରିକି ତାପରେ ଭୋଗ ଟିକେ ପାଇଦେଲୁ। ଭୋଗ ଟିକେ ପାଇ ଦେଇକି ଘରକୁ ପଳେଇ ଆସିଲୁ। ଘରେ ଏଠି ଆସିକି ଟିକେ ମୁରୁଜ ହେରିକା ପକାଇ ଦେଇକି ଆଉ ଟିକେ ଠାକୁରଙ୍କୁ ଧୂପ ଦୀପ ଭୋଗ ଦେଇକି ଟିକେ ପୂଜା କରିଦେଲି। ପୂଜା କରିଦେଇକି ତାପରେ ଟିକେ ଟିକେ ଭିଡ଼ିଓ ବନେଇଦେଲି। ଭିଡ଼ିଓ ବନେଇ ଦେଇକି ତାପରେ ଟିକେ ଆସିକି ଲେଟ୍ରେ ଟିକେ ଡାଲମା ପାଇଁ ପରିବାପତ୍ର ଆଣିଥିଲେ, ଶାଗ ଆଣିଥିଲେ, ତାକୁ ଟିକେ ବାହାର କରିଦେଲି। ଆଉ ଖରାବେଳ ପାଇଁ ଡାଲମା କରିବା ପାଇଁ ଟିକେ ପରିବାପତ୍ର ଯୋଗାଡ଼ ଯୋଗଡ଼ି କରିଦେଲି। ଯୋଗାଡ଼ ଯୋଗଡ଼ି କରିକି ଶାଗ ତକ ଟିକେ ବାଛ ବୁଛି କରିଦେଇକି ରଖିଦେଲି। ଆଉ ଟାଇମ୍ 8ଟା 8:30 ହେଇଗଲାଣି, ଯେହେତୁ ସମସ୍ତଙ୍କୁ ଭୋକ ଲାଗିଲାଣି, ସେଥିପାଇଁ ତରତରରେ ତ କାର୍ତ୍ତିକ ପୂର୍ଣ୍ଣିମାରେ ବିନା ପିଆଜ ରସୁଣ ଖିଆ ହେବ। ବିନା ପିଆଜ ରସୁଣ ଉପମା ଟିକେ ପରିବାପତ୍ର ଦେଇକି ସାଧା ଉପମା ଟିକେ କରିଦେଲି। ସାଧା ଉପମା ଟିକେ କରିଦେଲି। ଉପମା ଟିକେ କରିଦେଇକି, ଯେହେତୁ ସମସ୍ତଙ୍କୁ ଭୋକ ଲାଗିଲାଣି, ତ ଲେଟ୍ ହେଇଗଲାଣି, ଟିକେ ଟିକେ ଶୀଘ୍ର କରିବାକୁ ପଡ଼ିବ। ଆଉ ଦେଖନ୍ତୁ, ଏଠି ମୋର ଉପମା ରେଡ଼ି ହେଇଗଲାଣି। ଆଉ ଉପମା ସାଙ୍ଗରେ ତ ଆଉ କିଛି କରିବାକୁ ଟାଇମ୍ ନାହିଁ, ତେଣୁ ଆଜି ସାଧା ଉପମା ଟିକେ ଖାଇଦେବେ ସମସ୍ତେ। ଆଉ ଏଠି ଉପମା ମୋର ରେଡ଼ି ହେଇଗଲାଣି, ସମସ୍ତଙ୍କୁ ଯାଉଛି ଟିକେ ଦେଇଦେବି ଏବଂ ମୁଁ ଟିକେ ଏଠି ଖାଇଦେଲି। ଭିଡ଼ିଓଟି ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର।